ରାତିରେ ଶୋଇଥିବା ସମୟରେ ଜୟମଲକୁ ଗୋଟିଏ ସାପ ଆସି ଦଂଶି ଦିଏ। ଜୟମଲ ଜୋର ଜୋରରେ ଚିଲେଇବାକୁ ଲାଗେ। ଚିଲେଇବାର ଶବ୍ଦ ଶୁଣି ତାର ସ୍ତ୍ରୀ ଏବଂ ତାର ମା ଦୌଡ଼ି ଦୌଡ଼ି ଆସନ୍ତି ଆଉ ସାପକୁ ଯାଉଥିବାର ଦେଖନ୍ତି। ଯେପରି ତମେ ମତେ ମୋ ଠାରୁ, ମୋ ସ୍ୱାମୀ ଠାରୁ ଅଲଗା କରିଛ, ସେପରି ମୁଁ ତମକୁ ତମ ପରିବାର ଠାରୁ ଅଲଗା କରିଦେବି। ସରିତା ଏପରି କାହିଁକି କହୁଛି? କଣ ତାର ସ୍ୱାମୀ ସାପ କାମୁଡ଼ିବା ପରେ ବଞ୍ଚିଲା ନା ତାର ମୃତ୍ୟୁ ହୋଇଗଲା? ଏହା ଜାଣିବା ପାଇଁ ଏହି କାହାଣୀ ଦେଖନ୍ତୁ ଆମ ସହିତ। ଜୟମଲ ନିଜ ଗାଁରେ ତାର ସ୍ତ୍ରୀ ସରିତା ଏବଂ ତାର ମା କୌଶଲ୍ୟା ସହିତ ରହୁଥିଲା। ସେ ଜଣେ କେଳା ଥିଲା। ଦିନକର କଥା। ତମେ ମତେ ମଧ୍ୟ କୁହ ନା ଯେ ଏ ସମସ୍ତଙ୍କର ବିଷାକ୍ତ ଦାନ୍ତ କିପରି ବାହାର କରୁଛ? ତମେ ଏସବୁ ଜାଣିକରି କଣ କରିବ? ଛାଡ଼ ସେ ସବୁ, ମୁଁ ଅଛି ନା। ଆରେ ନାହିଁ, ମତେ ମଧ୍ୟ କୁହ ନା, ଭବିଷ୍ୟତରେ କେବେ ବି କାମରେ ଆସିପାରେ। ସବୁ କାମକୁ ଶିଖିବା ଉଚିତ ନା? ଆରେ ପୁଅ, ଠିକ ତ କହୁଛି ବୋହୂ, କହିଦେ, ଭବିଷ୍ୟତରେ କେଜାଣି କେବେ କାମରେ ଆସିଯିବ। ଦେଖିଲ, ମୁଁ କହିଥିଲି ନା? ଏବେ ତ ମା ମଧ୍ୟ କହିଦେଲେଣି, ଏବେ କହିଦିଅ। ଠିକ ଅଛି, ମା କହୁଛନ୍ତି ତେବେ ମୁଁ କହିଦେଉଛି। ଜୟମଲ ତାକୁ ସାପର ବିଷାକ୍ତ ଦାନ୍ତ ବାହାର କରିବାର ଶିଖାଏ। ସରିତା ତାହା ଧ୍ୟାନ ଦେଇ ଶିଖୁଥାଏ। ଧ୍ୟାନ ଦେଇ ଦେଖ, କାଲି ମୁଁ ଗୋଟେ ସାପ ନେଇକି ଆସିବି, ତାର ଦାନ୍ତକୁ ତମେ ହିଁ ବାହାର କରିବ। ହଁ, ମୁଁ ଧ୍ୟାନ ଦେଇ ଦେଖୁଛି, ମୁଁ କରିପାରିବି। ତମେ ବହୁତ ସହଜ ବୋଲି ଭାବୁଛ ନା? କିନ୍ତୁ ଏହା ଏତେ ସହଜ ବି ନୁହେଁ। ସେମାନଙ୍କର ବାହାଘରକୁ ଏବେ 2 ବର୍ଷ ହିଁ ହୋଇଥିଲା। ସରିତାକୁ ବିଷାକ୍ତ ଦାନ୍ତ ବାହାର କରିବା ଶିଖାଇ ଜୟମେଲ ଆଗାମୀ ଦିନ ଜଙ୍ଗଲକୁ ଯାଇ ସାପକୁ ଧରି ନେଇ ଆସେ ଆଉ ସରିତାକୁ ଦେଇଦିଏ। ଇଏ ନିଅ ସରିତା, ୟାର ଦାନ୍ତ ବାହାର କରିଦବ ତମେ। ମୁଁ ଯାଉଛି ଅନ୍ୟ ଗାଁକୁ ସାପର ଖେଳ ଦେଖାଇବା ପାଇଁ। ମୁଁ ଘରର କାମ ଶେଷ କରି ଏହା ମଧ୍ୟ କରିଦେବି। ସରିତା ଘରର କାମ ବ୍ୟସ୍ତରେ ସାପର ବିଷାକ୍ତ ଦାନ୍ତ ବାହାର କରିବା ଭୁଲିଯାଏ। ତାପରେ ଜୟମଲ ନିଜ କାମରୁ ଫେରିଆସେ ଆଉ ରାତିରେ ଖାଇ ସାରିଲା ପରେ ସମସ୍ତେ ଶୋଇପଡ଼ନ୍ତି। ବୋହୂ, ମୋ ଗୋଡ଼ରେ ବହୁତ ଦରଜ ହେଉଛି, ଟିକେ ମୋର ଗୋଡ଼ ମୋଡ଼ିଦେବୁ କି? ହଁ ମା, ଏବେ ହିଁ ଆସୁଛି। ଜୟମଲ ଯେଉଁ କାମ ତତେ ଦେଇ ଯାଇଥିଲା ତାହା ତୁ କରିଦେଲୁ ନା? ଆରେ ମା, ମୁଁ ତ ଭୁଲି ହିଁ ଗଲି। ଇଏ ଯଦି ଉଠି ପଡ଼ିବେ ତେବେ ରାଗିବେ ମୋ ଉପରେ। ଆଚ୍ଛା, ଏହି କଥା ଜୟମଲକୁ ଏବେ କହିବୁନି, ଆଉ କାଲି ସକାଳୁ ଉଠି ପ୍ରଥମେ ଏହା କରିଦେବୁ। ହଁ ମା, ମୁଁ ଏଇଠି ହିଁ ଆପଣଙ୍କ ପାଖରେ ଶୋଇପଡ଼ୁଛି। ସକାଳୁ ଜଲ୍ଦି ଉଠି ତାହା କରିଦେବି, ନହେଲେ ତାଙ୍କ ପାଖରୁ ଉଠିବି ତେବେ ସେ ଜାଣିଯିବେ। ହଁ ଝିଅ, କାଲି ସକାଳେ ସେ ତାକୁ ବି ନେଇଯିବ। ଅଧରାତିରେ ସାପ ଟୋକେଇ ଭିତରୁ ବାହାରି ଯାଇ ଜୟମଲକୁ କାମୁଡ଼ି ଦିଏ। ଜୟମଲ ଜୋର ଜୋରରେ ଚିତ୍କାର କରିବାକୁ ଲାଗେ। ଏହା ଶୁଣି ସରିତା ଏବଂ ତାର ମା ଆସନ୍ତି। ସାପ ଝରକା ପଟ ଦେଇ ଚାଲି ଯାଉଥାଏ। ଆରେ କଣ ହେଲା, କାହିଁକି ଚିଲାଉଥିଲ? ମତେ ସାପ କାମୁଡ଼ି ଦେଲା, ମତେ ସାପ କାମୁଡ଼ି ଦେଲା। କଣ? ଏ ତମେ କଣ କହୁଛ? ହଁ ବୋହୂ, ଦେଖେ ଝରକା ପଟ ଦେଇ ସାପ ପଳେଇ ଯାଉଛି। ମା, ଜଲ୍ଦି ୟାଙ୍କୁ କବିରାଜଙ୍କ ପାଖକୁ ନେଇ ଚାଲନ୍ତୁ। ତାପରେ ଶାଶୁ ବୋହୂ ଦୁହେଁ ମିଶି ତାକୁ କବିରାଜଙ୍କ ପାଖକୁ ନେଇଯାଆନ୍ତି। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ବିଷ ଶରୀର ଭିତରକୁ ଚାଲି ଯାଇଥାଏ ଆଉ ଜୟମଲ ବଞ୍ଚିପାରେ ନାହିଁ। ସେତେବେଳେ ରାଗରେ ଆସି ସରିତା କହେ, ତୁ ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଲୁ, ମୋ ପରିବାରକୁ ଅଲଗା କରିଦେଲୁ, ମୁଁ ତତେ ବି ତୋ ପରିବାର ଠାରୁ ଅଲଗା କରିଦେବି। ତାପରେ କିଛି ଦିନ ପରେ ତା ଘରେ ଖାଇବାର ଅସୁବିଧା ହେବାକୁ ଲାଗିଲା ଆଉ ତା ଉପରେ ସରିତା ଗର୍ଭବତୀ ମଧ୍ୟ ଥିଲା। ବୋହୂ, ଘରର ଖର୍ଚ୍ଚ କିପରି ଚଳିବ? ଯାହା କାରଣରୁ ଆମ ଘର ଉଜୁଡ଼ି ଗଲା ସେ ହିଁ ଆମକୁ ସାହାରା ବି ଦେବ, ସେହି କାମ ଆମେ ବି କରିବା। ଠିକ ଅଛି, ଚାଲେ ତେବେ ଆରମ୍ଭ କରିବା। ତାପରେ ଶାଶୁ ବୋହୂ ଦୁହେଁ ଜଙ୍ଗଲକୁ ଯାଇ ସାପ ଧରି ନେଇ ଆସନ୍ତି ଆଉ ଗାଁ ଗାଁରେ ବୁଲି ଖେଳ ଦେଖାଇ କିଛି ପଇସା ରୋଜଗାର କରନ୍ତି। ବୋହୂ, ଏପରି ଅବସ୍ଥାରେ ତୋର ଅଧିକ କାମ କରିବା ଠିକ ହେବନି। ତୁ ଘରେ ରହି ହିଁ ଆରାମ କରେ, ମୁଁ ଯାଇ ସାପକୁ ଧରି ନେଇ ଆସିବି। ଠିକ ଅଛି ମା। ତୋ ପେଟରେ ଏହି ଘରର ବଂଶ ବଢୁଛି, ଯିଏ ଆସିବା ଦ୍ୱାରା ଆମକୁ କିଛି ସାହାରା ତ ମିଳିବ, ଏଥିପାଇଁ ତୁ ଆରାମ କରେ। ତାପରେ କୌଶଲ୍ୟା କହିବା ଦ୍ୱାରା ସରିତା ଘରେ ହିଁ ଆରାମ କରିବାକୁ ଲାଗେ ଆଉ ତାର ଶାଶୁ ସବୁ କାମ କରୁଥାଏ। ଏସବୁ ଦେଖି ଦିନେ, ମା, ଆପଣ ବି ଏତେ ଅଧିକ କାମ କରନ୍ତୁନି, ନହେଲେ ଆପଣ ରୋଗରେ ପଡ଼ିଯିବେ। ତାପରେ କିଏ ରହିବ ମୋର ସାହାରା? ବୋହୂ, ମୁଁ ଯଦି କାମ କରିବିନି ତେବେ ଘର କିପରି ଚଳିବ? ମା, ମୁଁ କିଛି ଉପାୟ ଭାବିଛି ଯଦ୍ୱାରା ଆପଣଙ୍କୁ ମଧ୍ୟ ଆରାମ ମିଳିପାରିବ। ତାପରେ ଦିନେ 2 ଦିନ ଭାବିବା ପରେ ସରିତା କହେ, ମା, ଆମେ ସାପକୁ ରଖିବା ପାଇଁ କିଛି ଜାଲି ତିଆରି କରିବା, ଯେଉଁଥିରେ ସବୁ ପ୍ରକାରର ସାପର ପ୍ରଦର୍ଶନ କରି ଲୋକଙ୍କୁ ଦେଖାଇବା ଆଉ ତା ଦ୍ୱାରା ପଇସା ରୋଜଗାର କରିବା। ହଁ ବୋହୂ, ତୁ ଠିକ କଥା କହୁଛୁ। ସରିତା ସେପରି ହିଁ କରେ ଆଉ ଏହି କାମ ବହୁତ ଭଲରେ ଚାଲେ। ତା ଦ୍ୱାରା ଭଲ ରୋଜଗାର ମଧ୍ୟ ହୁଏ। ତାପରେ ଦିନେ କୌଶଲ୍ୟା ଗୋଟିଏ ଇଚ୍ଛାଧାରୀ ନାଗୁଣୀକୁ ନେଇ ଆସେ। ଏହା ତ ବହୁତ ସୁନ୍ଦର ଏବଂ ଚମକୁଛି। ଏହାକୁ ଦେଖି ବୋହୂ ମଧ୍ୟ ଖୁସି ହେଇଯିବ। ନାଗୁଣୀକୁ ଘରକୁ ଆଣୁଥିବାର ଦେଖି ସେଇଠି ଥିବା ସବୁ ସାପ ନିଜ ସ୍ୱରରେ ଚିଲ୍ଲାନ୍ତି, ଆମକୁ ଏଠାରୁ ମୁକ୍ତ କର ନାଗୁଣୀ ରାଣୀ। ତମେ ସମସ୍ତେ ଚିନ୍ତା କରନି, ମୁଁ ତମମାନଙ୍କୁ ନିଶ୍ଚୟ ମୁକ୍ତ କରିବି। ବୋହୂ, ଏହି ଦେଖେ, ଏହା କେତେ ସୁନ୍ଦର ଏବଂ କେତେ ବଡ଼ ମଧ୍ୟ। ହଁ, ଏହା ତ ସତରେ ବହୁତ ସୁନ୍ଦର ଏବଂ ଆକର୍ଷକ ଅଛି। ବୋହୂ, ତୁ ୟାର ବିଷାକ୍ତ ଦାନ୍ତ ବାହାର କରିଦେ, ତାପରେ ଆମେ ୟାକୁ ପଞ୍ଜୁରୀରେ ରଖିଦବା। କୌଶଲ୍ୟା କହିବା ଦ୍ୱାରା ସରିତା ତାର ବିଷାକ୍ତ ଦାନ୍ତ ବାହାର କରିବାକୁ ଲାଗେ। ସେତେବେଳେ ସେ ଇଚ୍ଛାଧାରୀ ନାଗୁଣୀ ମଣିଷ ରୂପ ଧାରଣ କରିନିଏ। ଏହା ଦେଖି କୌଶଲ୍ୟା ଏବଂ ସରିତା ଚମକି ପଡ଼ନ୍ତି। ଏହା ତମେ କ'ଣ ପାପ କରିଚାଲିଛ? ତମର ସ୍ୱାମୀ ସହିତ ଏପରି କଲୁ ଆମେ, ତାପରେ ମଧ୍ୟ ତମେ ଏହି ପାପ କରୁଛ? ଆପଣ କିଏ ସେ? ମୁଁ ଜଣେ ଇଚ୍ଛାଧାରୀ ନାଗୁଣୀ। ମୁଁ ହିଁ ତମର ସ୍ୱାମୀକୁ କାମୁଡ଼ିଥିଲି, କାରଣ ସେ ମୋର ସ୍ୱାମୀ ଏବଂ ମୋର ପରିବାର ଠାରୁ ଅଲଗା କରିଦେଇଥିଲା। ଆଉ ତମେମାନେ ମଧ୍ୟ ସେମାନଙ୍କୁ ପରିବାରରୁ ଅଲଗା କରି ସୁଖୀ ଜୀବନ ଅତିବାହିତ କରିବାକୁ ଚାହୁଁଛ? ମୁଁ ଆଉ କ'ଣ ବା କରିପାରିବି? ଯେବେ ମୋର ସ୍ୱାମୀଙ୍କର ଆପଣଙ୍କ କାରଣରୁ ମୃତ୍ୟୁ ହେଲା, ତେବେ ମୁଁ ପ୍ରତିଶୋଧ ନେବା ପାଇଁ ଏପରି କରିବା ଆରମ୍ଭ କରିଦେଲି। ମୁଁ ତ ତମକୁ ଶିକ୍ଷା ଦେବା ପାଇଁ ଏପରି କରିଥିଲି, କିନ୍ତୁ ତମେମାନେ ଶୁଣିଲ ନାହିଁ। ଏଥିପାଇଁ ମୋତେ ପୁଣି ଥରେ ଏଠାକୁ ଆସିବାକୁ ପଡ଼ିଲା। ନାଗରାଣୀ, ତେବେ ଆମେ ଆଉ କେଉଁ କାମ କରିବୁ ଯଦ୍ୱାରା ଆମର ପରିବାର ଚାଲିପାରିବ? ଆମକୁ ତ ଆଉ କେଉଁ କାମ ବି ଆସୁନି। କୌଶଲ୍ୟା, ଭାବନା ଭଲ ହେବା ଉଚିତ। ଭଗବାନ ସମସ୍ତଙ୍କୁ କୌଣସି ନା କୌଣସି ଗୁଣ ଦେଇଛନ୍ତି। ତମେମାନେ ଏଇ ସବୁ ସାପକୁ ପଞ୍ଜୁରୀରୁ ମୁକ୍ତ କରିଦିଅ ଆଉ ପଶୁପକ୍ଷୀମାନଙ୍କୁ ପଞ୍ଜୁରୀରେ ବନ୍ଦ ନ ରଖିବାର ଆହ୍ୱାନ ଦେଇ ନିଜର ରୋଜଗାର କରିପାରିବ। ଧନ୍ୟବାଦ ନାଗରାଣୀ, ଆମକୁ ଠିକ୍ ରାସ୍ତା ଦେଖାଇଥିବା ଯୋଗୁଁ। ଆମେ ନିଜର ଭୁଲ ପାଇଁ କ୍ଷମା ମାଗୁଛୁ ଆପଣଙ୍କୁ ଆଉ ଆପଣ ସବୁ ସାପଙ୍କୁ। ଆମେ ତମକୁ କ୍ଷମା କଲୁ। ସରିତା, ତମର ସାହାରା ଯାହାକୁ ଆମେ ତମଠୁ ଛଡ଼େଇ ନେଇଥିଲୁ, ତାହା ଏବେ ତୁମର ପୁଅର ରୂପରେ ପୁଣି ଥରେ ମିଳିଯିବ। ଶିକ୍ଷା, ଆମକୁ କୌଣସି ବି ପଶୁ ବା ପ୍ରାଣୀକୁ ନିଜର ଫାଇଦା ପାଇଁ ବନ୍ଦୀ କରି ରଖିବା ଉଚିତ ନୁହେଁ। ସମସ୍ତଙ୍କୁ ନିଜ ପରିବାର ସହିତ ରହି ହିଁ ଖୁସି ମିଳିଥାଏ।